Welcome back to my channel. ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମର ମାଛ କେତେ ଗୁଡ଼ାକ ମାଛ ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି ଅଳ୍ପ ମାଛ ଆଣିବ, ସେ ମେଞ୍ଚେ ମାଛ ନେଇକି ଆସିଛନ୍ତି। ମୁଁ ତାକୁ କ'ଣ କଲି, ପ୍ରଥମେ ଭାଜିଦେଲି, ତାଙ୍କୁ ପଖାଳ ଦେଲି। ସେ କହିଲେ, ମୋତେ ଭାଜିଦିଅ, ମୁଁ ପଖାଳ ଖାଇବି ବୋଲି। ମୁଁ ଆଉ କଞ୍ଚା ମାଛ ଚାରିଟା ରଖିଦେଇଥିଲି, ତାକୁ ଦହି ମାଛ କରିବି ବୋଲି। ତା ଦେହରେ ପିଆଜ, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର, ଟିକେ ବିଲାତି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇ ମାଛ ଦେହରେ ସେ ବଟା ପକାଇ ଦେଇଥିଲି। ତା ଦେହରେ 2 ଚାମଚ ଦହି ପକାଇ ଦେଇଥିଲି। ଦହି ପକାଇକି ଗୋଳେଇକି କିଛି ସମୟ ତାକୁ ରଖିଦେଲି। ତାପରେ ଆଉ ଯେଉଁ ବାକି ମାଛ ତକ ସବୁ ଭାଜିଦେଲି। ସେ ଭଜା ସରିଲା ପରେ ସେଇ କରେଇରେ କିଛି ତେଲ ଥିଲା। ମୁଁ ତାକୁ ସେଇ କରେଇରେ ତେଲ ଥିଲା, ମୁଁ କହିଲି ସେଇ କରେଇରେ ସେଇ ମାଛକୁ, କଞ୍ଚା ମାଛକୁ ପକାଇଦେବି। ସେଇ କରେଇରେ କ'ଣ କଲି, ତେଲରେ ପିଆଜ କିଛି ପକାଇଦେଲି। ପିଆଜ କିଛି ଭାଜି ହେଇକି କିଛି ଲାଲ ହେଲା ପରେ ସେଇ କଞ୍ଚା ମାଛକୁ ସେଇ କରେଇ ଦେହରେ ଦେଇଦେଲି। ତାକୁ ଦେଇକି କିଛି ସମୟ ତାକୁ ଏପଟ ସେପଟ କଲି। ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ ତାକୁ ଖାଲି ଏପଟ ସେପଟ କରିଦେବ କଞ୍ଚା ମାଛକୁ। ସେତିକି ଲାଲ ଲାଲ ହେଲା ପରେ ତା ଦେହରେ ଧନିଆ ପତ୍ର ପକାଇଦେଲି। ତାପରେ ବାହାର କରିକି ଦେଲି। ଆମର ହେଇଗଲା ଦହି ମାଛ। ଆପଣମାନେ କରନ୍ତୁ, ଖାଆନ୍ତୁ, କେମିତି ଲାଗିବ କହିବେ।